23ଟି ଦେଶକୁ ମାଡ଼ି ଆସିଲା କରୋନା ନୂଆ ଭାରିଆଣ୍ଟ ସିକାଡ଼ା ଭାଇରସ୍ କ'ଣ ଭାରତ ଉପରେ ରହିଛି କେତେ ପ୍ରଭାବ? ଆମେ କ'ଣ ସମ୍ପୂର୍ଣ୍ଣ ରୂପେ କରୋନା ଭାଇରସ୍ ଠାରୁ ମୁକ୍ତ ହୋଇଛନ୍ତି? ହୁଏତ ନୁହେଁ। ଯେତେବେଳେ ଆମେ ଅନୁଭବ କରୁଛୁ ଯେ ସବୁକିଛି ସ୍ୱାଭାବିକ ହୋଇଗଲାଣି, ସେତେବେଳେ ଭାଇରସ୍ର ଏକ ନୂଆ ରୂପ ବିଶ୍ୱ ଦରବାରରେ ଆଘାତ କରୁଛି। ଏଥର ସହରର ଚର୍ଚ୍ଚା ହେଉଛି ସିକାଡ଼ା। ଆସନ୍ତୁ ଏବେ ସିକାଡ଼ା ବିଷୟରେ ଆଲୋଚନା କରିବା। ଆପଣ ଭାବୁଥିବେ ଯେ ସିକାଡ଼ା ହେଉଛି ଏକ କୀଟର ନାମ। ବାସ୍ତବରେ ଏହା କୋଭିଡ୍-19ର ଏକ ନୂଆ ଭାରିଆଣ୍ଟ, ଯାହା ସାରା ଆମେରିକାରେ ନିଆଁ ପରି ବ୍ୟାପିବାରେ ଲାଗିଛି। ବୈଷୟିକ ଭାଷାରେ ବୈଜ୍ଞାନିକମାନେ ଏହାକୁ BA.3.2 ବୋଲି କହୁଛନ୍ତି। କିନ୍ତୁ ଏହା କ'ଣ କେବଳ ଆମେରିକୀୟ ସମସ୍ୟା? ସମ୍ପୂର୍ଣ୍ଣ ନୁହେଁ। ରିପୋର୍ଟଗୁଡ଼ିକୁ ସୂଚାଇଛି ଯେ ଭାରତରେ ମଧ୍ୟ INSACOG XFG ନାମରେ ପରିଚିତ ଏକ ନୂତନ ଭାରିଆଣ୍ଟର 123ଟି ମାମଲା ରେକର୍ଡ କରାଯାଇଛି। ତେବେ ଏହି ସିକାଡ଼ା ପ୍ରକାର କ'ଣ ଏବଂ ଆପଣଙ୍କୁ ଏହା ବିରୁଦ୍ଧରେ କେତେ ପରିମାଣରେ ଚିନ୍ତିତ ହେବା କିମ୍ବା ସତର୍କତା ଅବଲମ୍ବନ କରିବା ଆବଶ୍ୟକ? ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରିପୋର୍ଟ JTV ଓଡ଼ିଶା।